ଷୋହଳ ଗୋଟି ଡଙ୍ଗା ଓଡ଼ିଶା ବାସୀ ହାତରେ କିଛି ନାହିଁ, ଚାହିଁଲେ ସମ୍ଭବ ରାଜବୀରକୁ ଗୋଟେ ନୂଆ ଜୀବନ ଦେବା ପାଇଁ ସମସ୍ତେ ଦାନ ଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ ଏଇଟା ଛୋଟ ସହଜ ଛୋଟ ସାହାଯ୍ୟ ନୁହେଁ, ଟଙ୍କା ଟଙ୍କା ଏବେ ରାଜବୀର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କେ ମୋତେ ଜାଣିକିରି କଲ୍ କରିଥିଲେ ଆଉ ମୋତେ ହେଲ୍ପ କରିବେ କହିଥିଲେ, ଆଉ ତାଙ୍କେ ଆଜି ହେଲ୍ପ କରିଛନ୍ତି। ମୁଁ ସମସ୍ତଙ୍କୁ ହାତ ଜୋରି ଅନୁରୋଧ କରୁଛି, ଆମ ପାଖରେ ଟାଇମ୍ ବି ବହୁତ କମ୍, ଆଉ ମୁଁ ରାଜବୀରକୁ ହରାଇବାକୁ ଚାହୁଁନି, ଆଉ ସମସ୍ତେ ଓଡ଼ିଶାବାସୀ ଯଦି ହେଲ୍ପ କରିବ ତୁ ଏଇଟା ହେଇପାରିବ। ପ୍ଲିଜ୍ ସମସ୍ତେ ମିଶିକିରି ଆମର ହେଲ୍ପ କରନ୍ତୁ ପ୍ଲିଜ୍, ମୁଁ ବହୁତ କଷ୍ଟ ପାଉଛି ପ୍ରତ୍ୟେକ ମୁହୂର୍ତ୍ତ ମୋର ପରି ଅବସ୍ଥା। ଦେଖନ୍ତୁ ଏଇଟା ଏଇଟା ମୋର ବ୍ୟାଣ୍ଡ ହେଇଯାଉଛି, ଏଇଟା ବ୍ୟାଣ୍ଡ ହେଇଯାଉଛି, ବଡି ବହୁତ ସ୍ମୁଥ ହେଇଯାଉଛି, ମାନେ ଧରିଲେ ଜଣାପଡ଼ୁନି ଯେ ଗୋଟେ ଛୁଆକୁ ମୁଁ ଧରୁଛି। ମୁଁ ସମସ୍ତଙ୍କୁ ହାତ ଜୋରି ଅନୁରୋଧ କରୁଛି ପ୍ଲିଜ୍, ଷୋହଳ କୋଟି ଟଙ୍କା ଓଡ଼ିଶାବାସୀ ହାତରେ କିଛି ନାହିଁ, ଚାହିଁଲେ ସମ୍ଭବ ରାଜବୀରକୁ ଗୋଟେ ନୂଆ ଜୀବନ ଦେବା ପାଇଁ ସମସ୍ତେ ଦାନ ଦିଅନ୍ତୁ ପ୍ଲିଜ୍।